ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ଚନ୍ଦ୍ରଶେଖର ପଟ୍ଟନାୟକ। ଆଶା କରେ ଆପଣମାନେ ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି। ଗତ କିଛି ଦିନ ତଳେ ଆମେ ଗଣମାଧ୍ୟମରେ ଦେଖିଲେ ଏବଂ ବିଭିନ୍ନ ଜାଗାରେ ଏବେ ବି ଆଲୋଚନା ହେଉଛି ବିରୋଧୀ ଦଳ ନେତା ଏବଂ ଆଇଆଇସିଙ୍କର ସେ ଘଟଣାକୁ ନେଇ। ତେଣୁ ଆମର ଏହା ସମସ୍ତଙ୍କର ଅପେକ୍ଷା ରହିବ ଯେ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ କୌଣସି ମତେ କାହାର ପ୍ରରୋଚନାରେ କିମ୍ବା ନିଜର ଅହଂ ପାଇଁ କ୍ଷୁଣ୍ଣ କରିବାକୁ ଦେବା ନାହିଁ। ଆପଣମାନେ ସମସ୍ତେ ବରିଷ୍ଠ ଏବଂ ସମ୍ମାନଜନକ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ତେଣୁ ଆପଣମାନେ କୌଣସି ମତେ ଭାରତର ଗାରିମାମୟ ଗଣତନ୍ତ୍ରକୁ ହାନି ପହଞ୍ଚାନ୍ତୁନି। ଆପଣମାନଙ୍କୁ ଉତ୍ତର ପିଢ଼ିମାନେ ଫଲୋ କରୁଛନ୍ତି, ଆପଣମାନଙ୍କ ଠାରୁ ସେମାନେ ଶିଖୁଛନ୍ତି। ତେଣୁ ଦୟାକରି ନିଜ ସୀମା ଭିତରେ ରହି ଭାରତୀୟ ଗଣତନ୍ତ୍ରକୁ ଅହରହ ଚେଷ୍ଟା କରନ୍ତୁ କେମିତି ସମୃଦ୍ଧ କରିହେବ। ଗଣତନ୍ତ୍ରର ଆଉ ଗୋଟିଏ ସୁନ୍ଦର ଦିଗକୁ ଆମେ ଆଲୋଚନାକୁ ନେବା, ଯେମିତି ସମସ୍ତ ବିଜେପିର ବିଧାୟକମାନେ ବିଧାନସଭାରୁ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଘର ନବୀନ ନିବାସରେ ପହଞ୍ଚିଲେ। ଗଣମାଧ୍ୟମରେ ପ୍ରକାଶ ପାଇଲା, ଆମେମାନେ ସମସ୍ତେ ଦେଖିଲେ ଏବଂ ସମସ୍ତଙ୍କର ଅପେକ୍ଷା ହେଲା କ'ଣ ଗୋଟେ ଘଟଣା ଘଟିବାକୁ ଯାଉଛି। ହଠାତ୍ ମୋଡ଼ ବଦଳିଲା। ଗଣତନ୍ତ୍ରର ସିଏ ତାହା ହେଉଛି ସୌନ୍ଦର୍ଯ୍ୟ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘରୁ ବାହାରିଲେ, ସେମାନଙ୍କୁ ଚେୟାର ଦେଲେ ବସିବା ପାଇଁ, ତାଙ୍କୁ ଆତିଥ୍ୟ ପ୍ରଦାନ କଲେ ଏବଂ ଆଲୋଚନା କଲେ। ଏଇସବୁ ଭାବ ରହିଲେ ହିଁ ଗଣତନ୍ତ୍ର ଆଗକୁ ଯିବ। ସେମିତି ଏବେ ଜଷ୍ଟ 7 ଡେଜ୍ ବ୍ୟାକ୍ ଆମେ ଦେଖିଲୁ ବିରୋଧୀ ଦଳ ନେତାଙ୍କୁ କୌଣସି ଏକ ପାର୍ଟିର ବ୍ୟକ୍ତିବିଶେଷମାନେ ଆସି ତାଙ୍କ ଘର ଘେରାଉ କଲେ ଏବଂ ତାଙ୍କ ଘର ଆଗରେ ଧାରଣା ଦେଲା ପରି ଅନୁଭବ ହେଲା ଏବଂ ତାହାକି ଗଣମାଧ୍ୟମରେ ପ୍ରକାଶ ପାଇଲା, ଆମେମାନେ ସମସ୍ତେ ଦେଖିଲେ। କିଛି ସମୟ ପରେ ସମସ୍ତେ ସେଇଟାକୁ ଉତ୍ସୁକତା ସହ ଦେଖୁଥିଲା ବେଳେ କିଛି ସମୟ ପରେ ଦେଖିବାକୁ ମିଳିଲା ଯେ ବିରୋଧୀ ଦଳ ନେତାଙ୍କ ଝିଅ ବାହାରକୁ ଆସିଲେ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କୁ ଦହି ସରବତ ଦେଲେ ଏବଂ ଅନଶନଟା ସେଇଠି ରହିଲା ପରି ଅନୁଭବ ହେଲା। ଏହା ହେଉଛି ଭାରତୀୟ ଗଣତନ୍ତ୍ର। ଆଉ ପ୍ରକୃତ ଗଣତନ୍ତ୍ରର ଅର୍ଥ ହେଉଛି ଏହା। ଏଥିରେ ଅହଂ ନାହିଁ, ଗର୍ବ ନାହିଁ, ଈର୍ଷା ନାହିଁ ଗଣତନ୍ତ୍ରରେ। ଯେଉଁଥିପାଇଁ ଭାରତୀୟ ଗଣତନ୍ତ୍ର ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୁଏ, ସାରା ପୃଥିବୀରୁ ବିଭିନ୍ନ ଦେଶର ରାଷ୍ଟ୍ରନାୟକମାନେ ଆସନ୍ତି ଏହି ଗଣତନ୍ତ୍ରକୁ ବୁଝିବା ପାଇଁ। ଏ ଗଣତନ୍ତ୍ର କେତେ ଶୃଙ୍ଖଳିତ, କେତେ ସଂସ୍କାର, ଏଥିରୁ କ'ଣ ଆମ ଦେଶକୁ କପି କରି ନେଇ ଆମ ଦେଶକୁ ଏମିତି ମର୍ଯ୍ୟାଦା ଭାବରେ ରଖିହେବ। ଏହା ହେଉଛି ଆଜିର ଆଲୋଚନା। ଆପଣମାନଙ୍କୁ ମୋର ଆଶା ଆପଣମାନେ ବି ସମସ୍ତେ ଦେଶ ପାଇଁ ଯତ୍ନଶୀଳ ହୁଅନ୍ତୁ, ସମାଜ ପାଇଁ ଯତ୍ନଶୀଳ ହୁଅନ୍ତୁ। ନିଜ ଜୀବନର ଗତିପଥରେ ଗର୍ବ, ଅହଙ୍କାର ଏବଂ ଈର୍ଷାଭାବକୁ କେବେ ବି ରଖନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଜୟ ହେଉ।